ପଡ଼ିଆ ଉନ୍ନତିକରଣ ନାଁରେ କୋଟି କୋଟି ଟଙ୍କା ଚଳୁ। ମୂଳରୁ ମାଟି ମୁଠେ ପଡ଼ିନି କିନ୍ତୁ ଲକ୍ଷାଧିକ ଟଙ୍କାର ବିଲ୍। 80 ବର୍ଷୀୟ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ରାଜ୍ୟ ରାଜକୋଷରେ ଚୂନ। ମୟୂରଭଞ୍ଜ ବଡ଼ସାହି ବ୍ଲକ ଅନ୍ତର୍ଗତ ଖାନୁଆ ପଞ୍ଚାୟତରେ ଥିବା ଝାଡ଼େଶ୍ୱର ବିଦ୍ୟାପଠ ଖାନୁଆ ଖେଳପଡ଼ିଆ ଉନ୍ନତିକରଣ ପାଇଁ ଆଦିବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1,81,890 ଟଙ୍କାର ଅନୁଦାନ ଆସିଥିଲା। ମାତ୍ର ପଡ଼ିଆରେ ମାଟି ମୁଠେ ପଡ଼ିନି କିନ୍ତୁ ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି। ଗାଁର ଏକାଧିକ ବୃଦ୍ଧ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚଞ୍ଚକତା କରି ଏହି ଟଙ୍କାକୁ କନିଷ୍ଠ ଯନ୍ତ୍ରୀ ହଡପ କରିଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବୃଦ୍ଧ ଜବ୍ କାର୍ଡଧାରୀ। କାମ କରିବାକୁ ବଳ କି ବୟସ ନଥିବା ବେଳେ କିଭଳି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି? ମୁଁ କିଏ ପକେଇଥିବ ମୁଁ ସେ କଥା ଜାଣିନି। ଯେତେବେଳେ ମୁଁ ଦେଖିଲି ଯାଇଥିଲି ପଇସା ଉଠାଇବା ପାଇଁ ନାଗିଛି 1,300 ଟଙ୍କା 1,290 ଟଙ୍କା। ସେଇ କଥା ପଚାରିଲେ ଯେ ତମେ କାମ କରତେ ଯାଇଥିଲ। ମୁଁ କହିଲି ନା ମୁଁ କାମ କରତେ ଯାଇନି। 80 ବର୍ଷ ହେଲାଣି ମୁଁ ଆଉ କାମ କରିପାରିବି ଚାଲି ତ କରାମତିନି। ଆଗରୁ ଥରେ ଏଇ ପଡ଼ିଆ କାମ ବିଷୟରେ ଅବଜେକ୍ସନ୍ କରିଥିଲେ ଆମେ, ଯେହେତୁ କାମ ହେଇନି, ଯେହେତୁ 183,000 ଟଙ୍କା ହେଉଛି ଲୁଟି ନେଇ ଚାଲିଛନ୍ତି, ଯେହେତୁ ଝୁଡ଼ିଆ ବି ମାଟି ପଡ଼ିନି, ଯେହେତୁ ଜେଇକୁ କି ପାଇଁ ହେଉଛି ଦଣ୍ଡ ଦିଆଯାଉନି, ଯେହେତୁ ତହସିଲଦାର ଗୋଟେ ତା ଭାଇ ବାହାଘର କହିଦେଇକିନା ନାଚିବାକୁ ଗଲା, ତାକୁ ସସ୍ପେଣ୍ଡ କରିଦିଆଗଲା। ଜେଇ ଏତେ ଟଙ୍କା ଲୁଟିଲାଣି, ତାକୁ କି ପାଇଁ ସସ୍ପେଣ୍ଡ କରାଯାଉନି? କି ଜେଇ ଆମର କହିଦେଇକିନା ଜେଇକୁ ଗିରଫ ହେଉନି କି ପାଇଁ ନା? କି ମୁଁ ନବୀନ ସରକାର, ମୁଁ ଏଇଗୁଡ଼ା ହେଉଛି ନବୀନ ସରକାର ଶିଖଉଛି ଯେ କହିଦେଇକିନା ସବୁ ଲୁଟି ଚାଲ ଇଲେକ୍ସନ୍ ବଜାରରେ, ମୁଁ ଗାଁ ଗାଁରେ ମଦ ମାଂସ ଦେଇକି ମୁଁ ଇଲେକ୍ସନ୍ରେ ମୁଁ ଜିତିବି, ଏଟା ଗୋଟେ ନିୟମ କି? କାମ ନ କରି ବିଲ୍, ସରକାରୀ ଅର୍ଥ ହଡପ, ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ସତ। କାଗଜପତ୍ରରେ କାମ କରି ଲକ୍ଷାଧିକ ଟଙ୍କାର ବିଲ୍ ହୋଇଛି, ଆଉ ଦୁର୍ନୀତିର ପ୍ରମାଣ ମିଳିବା ପରେ ନିଆଯାଉନି ପଦକ୍ଷେପ, ଯାହାକୁ ନେଇ ସାଧାରଣରେ ବଢ଼ିଛି ଅସନ୍ତୋଷ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହା ବଡ଼ ପ୍ରଶ୍ନ। ଦେଖନ୍ତୁ, ଆମେ ଅଭିଯୋଗ କରିଥିଲୁ ଜିଲ୍ଲାପାଳଙ୍କୁ। ଅଭିଯୋଗ କଲା ପରେ ବର୍ତ୍ତମାନକୁ ମାସେ ପୂରିବ, ପ୍ରାୟ ମାସେ ପୂରିବା ମଧ୍ୟରେ କୌଣସି ଜିଲ୍ଲା DRDA ତରଫରୁ କେହି ମଧ୍ୟ ଆସିନାହାନ୍ତି, କିମ୍ବା ITDA ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କେହି ମଧ୍ୟ ଇନକ୍ୱାରି ପାଇଁ ଆସିନାହାନ୍ତି। ଆଜି ବର୍ତ୍ତମାନ ଆସିଛନ୍ତି ଆମର ଜିଲ୍ଲା ସୋସିଆଲ ଅଡିଟ୍ ବାଲା, ସେ ଅଡିଟ୍ କରିଛନ୍ତି। ଅଡିଟ୍ କଲା ପରେ ସେ ମଧ୍ୟ ଯାହା ଲୋକଙ୍କ ପାଖରୁ ଶୁଣିଲେ ଯେ ଆମେ କାମ କରିନାହୁଁ, ବିଲ୍ ହେଇଛି 181,890 ଟଙ୍କା। ଏତେ ଟଙ୍କା ବିଲ୍ ହେବା ପରେ ମଧ୍ୟ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଜେଇଙ୍କୁ ଘଣ୍ଟ ଗୁଡ଼େଇ ଚାଲିଛନ୍ତି। କମ୍ପ୍ୟୁଟର ପିଲାଟା ବଦମାସି କରିଦେଇଛି। ଆପଣ ତ ସେଇଟା ଲେଆଉଟ୍ ବି ଦେଇନାହାନ୍ତି, ଆପଣ ଦେଖତେ ବି ଆସିନାହାନ୍ତି ସେଇ ଜାଗାଟାକୁ। କେମିତି କମ୍ପ୍ୟୁଟର ପିଲା ସେଠି ପଇସା ବିଲ୍ ଛାଡ଼ିଦେବ? ଆପଣ ଦେଲେ ତ ସେଇଟା ସେ ବିଲ୍ ଛାଡ଼ିବ, କିନ୍ତୁ ଆପଣଙ୍କ ବିନା ଇଏରେ କେମିତି ସିଏ କମ୍ପ୍ୟୁଟର ପିଲାଟା ଭୁଲ କରିଦେବ? ତାଙ୍କ ଯୋଉ ୱେବସାଇଟ୍ରେ କାଢ଼ିଛନ୍ତି ଡକ୍ୟୁମେଣ୍ଟ, ସେ ଡକ୍ୟୁମେଣ୍ଟରେ ବି ଆମେ ଦେଖିଲୁ ଆକ୍ଚୁଆଲି ପଇସା ଉଠିଯାଇଛି। ତ ଚିନ୍ତା କରନ୍ତୁ ସାର୍, ଆପଣ ଏଇଠି ତ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣଙ୍କର ଦେଖା ମିଳୁନି, ତ ଆପଣଙ୍କ ଅନୁପସ୍ଥିତିରେ ଏମାନେ ଏତେ ସବୁ କାମ କରିଯାଉଛନ୍ତି। ଆପଣ ତ ଫିଲ୍ଡରେ ବୁଲୁନାହାନ୍ତି, ଆପଣ ଅଫିସରେ ବସିକି ବିଲ୍ ପାସ୍ କରିଦେଉଛନ୍ତି। ଖାଇଗଲେ ଖେଳ ପଡ଼ିଆ ଟଙ୍କା, ଅଡିଟ୍ ରିପୋର୍ଟରେ ଦୁର୍ନୀତିର ପର୍ଦ୍ଦାଫାସ, ଆଉ ସବୁ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।